ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟାଇମ୍ ସର୍ଟେଜ୍ ଥିଲା। ସେଥିପାଇଁ ୱାନ୍ ପଟ୍ ମିଲ୍ରେ ହିଁ ମୁଁ ଡାଲି, ତରକାରୀ ଏସବୁ ପାଇଯିବି, ସେଥିପାଇଁ ଗୋଟେ ପ୍ରକାର ରୋଷେଇ କଲି। ଷ୍ଟାର୍ଟ କରିବା। ଦେଶୀ ପୋଟଳଟାକୁ ଭଲସେ ସଫା କରିକି, କାଟିକି, ହାଇ ଫ୍ଲେମ୍ରେ ତାକୁ ଛାଣିକି ବାହାର କରିଦେଲି। ତାପରେ ବେଳେବେଳେ ମୁଁ ସମୟ ପାଇଲେ ଶିଳରେ ବି ବାଟେ। ଆଜି ସମୟ ସର୍ଟେଜ୍ ଥିଲା। ପିଆଜ, ଅଦା, ରସୁଣ ପେଷ୍ଟ ବାହାର କରିଦେଲି। ଟିକେ ବଟର୍ ଦେଇକି ଅଏଲ୍ରେ ପିଆଜ ଟିକେ ପକାଇକି ଆରାମସେ ତାକୁ ଫ୍ରାଏ କରିନେବା। ତାପରେ ଟିକେ ପିଆଜ ବଟା, ମସଲା ବଟା ସବୁ ଦେଇକି, ଟମାଟୋ ଦେଇକି କଷି ନେବା। ବେସିକ୍ ମସଲା, ଗରମ ମସଲା ମେନ୍ ମସଲା ଏଥିରେ। ନେକ୍ସଟ ତାକୁ ଟିକେ ପାଣି ଦେଇକି ତେଲ ବାହାରିଲା ଯାଏଁ ଭଲସେ କଷି ନେବା। କଷି ନେଲା ପରେ ପରିବା ସବୁ ଦେଇଦେବା। ତାକୁ ଟିକେ ଭଲସେ କଷି ନେଇକି ପାଣି ଦେଇଦେବା। ନେକ୍ସଟ ତରକାରୀ ରେଡ଼ି ହେବା ଉପରେ। ନେକ୍ସଟ ଗୋଟେ ମେନ୍ ଦେବା ଜିନିଷ, ଯେଉଁଟାକି ଆମ ତରକାରୀ, ଭାତ, ଡାଲି ଏକାଠି ସବୁ ପାଇଯିବା। ସେଥିରେ ଏଡ଼୍ କରିଦେବା ମୁଗ ଡାଲିକୁ। କଞ୍ଚା ବି ନେଇପାରିବେ, ଭାଜିକି ନେଇପାରିବେ। ବାସ୍, ଗୋଟେ ଦୁଇଟା ହୁଇସିଲ୍ ଦେଇ ଦେଇକି, ଯେମିତି ପୁରା ହିଁ ସେଇଟା ସିଝିବନି, ଜଷ୍ଟ ଦରଗଡ଼ା ହେଇକି ଦେଖାଯାଉଥିବ, ସେଇ ଟାଇପ୍ର ସିଝେଇ ଦେବା। ହେଇଗଲା ଆମର ୱାନ୍ ପଟ୍ ମିଲ୍ ପାଇଁ ଡାଲି, ଭାତ, ତରକାରୀ। ଗରମ ଗରମ ପରସି ନେବା ଏହା। ଟ୍ରାଏ କରିନେବେ, ଫଲୋ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.